ସମସ୍ତେ କ'ଣ ଆଉ ଗୋଟେ ଭିଡ଼ିଓ ଏଟା ଗୋଟେ ଦେଖନ୍ତୁ ଗାଇସ୍ ଏଟା ହେଉଛି ବନ୍ଧ ଲାଇକ୍ ଏମିତି ଥିବ ଏଟା ହେଉଛି ବନ୍ଧ ତାପରେ ଏପଟେ ଗୋଟେ ବନ୍ଧ ଅଛି ସେଟା ଆମର ବନ୍ଧ ନାହିଁ ମାନେ ଆମ ଓଡ଼ିଆ ପିଲା କରୁଛି ସେଠି ବି ଏଠି ପାଖରେ ପାଖରେ ବନ୍ଧ ଯାକ ଅଛି ତାପରେ ମୁଁ ଏବେ ଯାଉଛି ରୁମ୍ରେ କାହିଁକି ବୋଲେ ଆଜି ମାନେ ଛଅଟା ହେବା ପାଇଁ ଯାଉଛି କି ନା ସେଥିପାଇଁ ମୁଁ ରୁମ୍ରେ ପଡ଼ି ଯାଉଛି ଏବେ ବର୍ତ୍ତମାନ ଆମେ ଫ୍ୟାନ୍ ଯାକ ଅନ୍ କରିଲୁ ଦେଖନ୍ତୁ ତାପରେ ଏଟା ଗୋଟେ ଧରୁଛି ସେଟା କ'ଣ କହିବି ଏଟା ସହିତ ଟିକେ ସେଟ୍ର ଇଏ ଯାକ କାଢ଼ୁଥିଲି କି ନାହିଁ ଏଟା ସହିତ ସେଥିପାଇଁ ଧରିକି ଯାଇଥିଲି ତ ମାନେ ଛଅଟା ହେବା ପାଇଁ ଯାଉଛି ସେଥିପାଇଁ ଆମେ ପଢ଼ଉଛୁ ରୁମ୍କୁ ଆଉ ମୋ ସାଙ୍ଗ ବି କହିଲି ପଢ଼ାସେ ବୋଲି ତାକୁ କହିଦେଇଛି ଦେଖନ୍ତୁ ଏମିତି ଏଟା କ'ଣ ମାନେ ଦେଖିପାରୁଥିବେ ମାନେ ଏଟା କି ଗଛ ଯାକ ଏଟା ହେଉଛି କଦଳୀ ଗଛ ଯାକ ହେଲା କି ଏମିତି ଲାଇନ୍ରେ ଅଛି ତାପରେ ଏ ସାଇଡ଼୍ରେ ଦେଖାଯାଉଛି ବା ସେ ଗଛ ଯାକ ଦେଖନ୍ତୁ ଏ ସାଇଡ଼୍ରେ ଦେଖାଯାଉଛି ବା ସେଟା ନଡ଼ିଆ ଗଛ ଯାକ ସେଟା ଗଛ ଯାକ ନଡ଼ିଆ ଗଛ ଯାକ ଗୋଟେ ଭିଡ଼ିଓ କରିଛି ସେଦିନ ତୁଳୁଥିଲେ କି ନାଇଁ ସେ ଭିଡ଼ିଓ ଗୋଟେ କରିଛି ଦେଖିଲେ ଏବେ ଦେଖନ୍ତୁ କ'ଣ ମାନେ ଆମେ ଗୋଟେ ଚଟିଆଟା ଗୋଟେ ଚାଷ କରୁଛୁ ଚଟିଆଟା ଚାଷ ଗୋଟେ କରୁଛୁ এটা କ'ଣ ମାନେ ଦେଖନ୍ତୁ ଏଟା ହେଉଛି ଭେଣ୍ଡି ଗଛ ଯାକ ତାପରେ ଏଟା ହେଉଛି ଜହ୍ନି ଗଛ ଯାକ ଏଟା ବି ଲଗେଇଛୁ ତାପରେ ଏଟା ହେଉଛି କ'ଣ ମାନେ ଏଟା କଦଳୀ ଗଛ ବି ଅଛି ଗୋଟେ ଲାଇନ୍ରେ ଏବେ ମୁଁ ପଢ଼ଉଛି ଗାଇସ୍ ରୁମ୍ରେ